ତମେ ରାଗୁଛ ଖାଲି, ମତେ କଣ ଦିନ କଳା ଭାବୁଛ ନା କଣ? ମତେ ଅଳ୍ପ ବହୁତ ଦିଶୁଛି ଯେ, ଦେଖିପାରୁଛି ବା, ଜାଲି ଜାଲିଆ ଦିଶୁଛି ଟିକେ ଟିକେ, ପହଞ୍ଚି ଗଲାଣି ବୋଧେ। ହଁ ହଉ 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 ଓହ୍ଲେଇ ପଡ଼ିଆ ଆଉ। ତମକୁ ଯେବେଠୁ ମୁଁ ବାହାରିଛି ମୋ କପାଳ ଫାଟି ଯାଇଛି। ଯାହାକୁ ରାତିରେ ଦିଶୁନି ସେ ଦିନରେ କଣ ଦେଖିବ ବା? ରାତି ହେଲା ବେଳକୁ ମାଇପ କଣ୍ଡାଳି ହେଉଛି, ପିଲା ଛୁଆ କଣ୍ଡାଳି ହେଉଛି, ସେ ପୁଣି ଦିନରେ ବଡ ବଡ କଥା କହୁଛି। ଚାଲ ରେ ଚାଲ ରେ ଛୁଆମାନେ, ଚାଲ ଚାଲ ମାମୁଁ ଘରେ ଆସିଗଲା। ଚାଲ ମରିଗଲୁ କି ଶୁଭୁନି କିଲୋ ଡାକିଲେ ତୋର ଆସିବାର ଥିଲା କାଇଁ କହିନଥିଲୁ ତ ମଲା ମୋ ଘରକୁ ବୁଲିବାକୁ ଆସିବି ତତେ କହିକି ଆସିବି ଜୁହାର ହଉଛି ଲୋ ଭାଉଜ କୁଆଡେ ଲାଗିଲ କାଇଁ ସେ ଟକୋଳି କଥା କହୁଛି କଣ ନାକରେ ନାକେଦମ କରିକି ରଖିଲାଣି ସେ ଟକୋଳି ଖଣ୍ଡବ କୁଆଡେ ଯାଇଛୁ ବା କାଇଁ ତତେ ଦେଖା ନାହିଁ ଆଲୋ ବୋ କିଏ କିଲୋ କାହା ପାଟି ଶୁଭୁଛୁ ବା ହେ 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 ଟକୋଳିର ନାଁ ଧରୁ ଧରୁ ଟକୋଳି ହାଜେ ହଠାତ ଦେଖିଦେଲି ତ ଦେଖିବାର ଆଶା ନଥିଲା ଆଇନା ତମେ ହଠାତ ଇଆଡ଼ୁ କୁଆଡେ ମାଡ଼ିଗଲ ବା ମଲା ମୋ ଘରକୁ ଆସିବା ପାଇଁ ହେଲେ ମତେ କଣ ପଚାରିକି ଆସିବାକୁ ପଡିବ କିଲୋ ହେ ନାଇଁ ନାଇଁ ମୁଁ ସେ କଥା କହୁନି ହଠାତ ମାଡ଼ି ଯାଇଛ ତ ପିଲା ଛୁଆ ନେଇକି ସେଇଥିପାଇଁ କହିଲି ଆଉ କ'ଣ ଏକା ଆଇଛ ଆଉ ତମ ବର ଆସିନାହାନ୍ତି କିଲୋ କିଲୋ ହଁ ତ ଲୋ ନେଉଳି ଏ ଜୋଇଁ ପୁଅ କାଇଁ ବା ଆସିଛନ୍ତି ବା ସେ ବ୍ୟାଗ୍ ନେଇକି ଆଉଛନ୍ତି ମଲା ତା ଆଖିକୁ ଭଲରେ ଦେଖାହଉନି ତାକୁ ବ୍ୟାଗ୍ ଉଠିବା ପାଇଁ କ'ଣ ଦେଇଦେଇଛୁ ବା ଇଲୋ ଯାଇକି ଦେଖିଲୋ ଏ ଆଉ କାହା ଘରେ ଯାଇକି ଗଳି ଯାଇଥିବ ଇଲୋ ହଁ ଆଲୋ ମୁଁ ତ ପୁରା ଭୁଲି ଯାଇଥିଲି ଘରକୁ ଚାଲି ଯାଉଛୁ ଡିଙ୍ଗି ଡିଙ୍ଗି ହେଇକି ଘରେ ତାକୁ ପଛରେ ଛାଡ଼ି ଦେଇକି ତା ଆଖିକୁ ପୁଣି ଦେଖା ଯାଉନି ଯାଲୋ ଯାହା ନହେଲେ ଆଉ କାହା ଘର ଗଳି ଯାଇଥିବ ସେ ଆଇନିଲୋ ଦେଖିବା କୁଆଡେ ଗଲା ତା ଘଇଟା ହଁ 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 ଚାଲ ଚାଲ ଧୀରେ ନେଇକି ଯା ତାଙ୍କ ଆଖିକି ଦେଖାଯାଉନି ଲୋଟ କଳି ଭାଗ୍ୟକୁ ଗୋଟେ ଏମିତି ଜୋଇଁ ପୁଅ ମିଳିଛି ଯେ ସିଏ ବି ଅନ୍ଧ ଗଛଟାକୁ ଯାଇକି ଶାଶୁ ଭାବିକି ଜୁଆରି ପଡ଼ୁଛି ଲୋଟ କଳି ଆଇଲା ବେଳକୁ ସେ ବ୍ୟାଗ୍ ପତ୍ର ଟିକେ ନେଇ ଆସିବୁ ଭିତରକୁ ସେ ଘଇତା ମାଇପେ ଗଲେ ଦେଖେ ମୁଁ ଯାଇକି ପୁଣି କୋଉଠି କ'ଣ କରିଦେଇଥିବେ ଯେ ତୁ ନେଇକି ଆ ହଁ ହଁ ଯାଅ ମୁଁ ନେଇକି ଯାଉଛି ଚାକରାଣୀ ଭାବିଦେଇଛ ତ ଝିଅର ବ୍ୟାଗ ପତ୍ର ଉଠେଇବି ଟୋକଳି ଏଇନା ପଶୁ ପଶୁ ଏତେ ପାଲା କରିସାରିଲାଣି ଏଇନା କେତେ ଦିନ ଯାଇ ରହିବ ଯେ ତା ଠିକ ଠିକଣା ନାହିଁ ଯେତିକି ଦିନ ରହିବ ମୋତେ ହିଁ ନାକେଦମ କରିବ ଆଉ ଯାହା କରୁଛି କରୁ ଘରୁ କେମିତି ମୋ ଜିନିଷପତ୍ର ବୋଇକି ନ ନେଉ ମୋ ବୋପା ଘରୁ ଜିନିଷ ସବୁ ଆଣିକି ପୁଣି ରଖିଛି ଟୋକଳି ଖଣ୍ଡକ ଆର ଥର ଆସିଥିଲା ବୋଇ ବାଇକି ନେଇକି ପଳେଇଥିଲା ଏଥରକ ଯଦି ସେଇଭଳିଆ ବୋଇ ବାଇକି ନେଇକି ପଳେଇବ ମୁଁ କ'ଣ କରିବି ଲୋ ମା କ'ଣ ଆଉ କରିବି ଶେଷରେ ମୁଣ୍ଡରେ ହାତ ଦେଇକି ଗୋଟିଏ ଗୀତ ଗାଇବି ଆଉ ମୋ ନଣନ୍ଦ ଆଇଛି ବାପ ଘରକୁ ଅଣ୍ଟାରେ ପୁରାଇ ସବୁ ନବାକୁ ସବୁ ଅଣ୍ଟାରେ ପୁରେଇ ସିଏ ଚ
चली जीव शाशु घर को मुसाड़ी कानी रे गंठी पके मो माथारे हाथ दे खाली कोसी हेबी मने मने कही पारिबिनि किछि खाली कोसी हेबी मने मने कही पारिबिनि किछि एबे आगु को देखो कौन कौन होउछि मोला मणिसो।